ଭାରତର 75ତମ ସ୍ୱାଧୀନତା ଦିବସ ସାରା ଦେଶରେ ପାଳନ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ କରୋନା କଟକଣା ଭିତରେ ପାଳନ ହୋଇଛି ଏହି ସ୍ୱତନ୍ତ୍ରତା ଦିବସ। ବନ୍ଦର ନଗରୀ ପାରାଦୀପର ଅନେକ ଶିଳ୍ପ ସଂସ୍ଥା ଏବଂ ଅନୁଷ୍ଠାନମାନଙ୍କରେ ଏହି ପବିତ୍ର ଉତ୍ସବ ପାଳନ ହୋଇଛି। ବନ୍ଦର ପକ୍ଷରୁ ଆୟୋଜିତ ହୋଇଥିବା ଉତ୍ସବରେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବନ୍ଦର ବଣିକ ସଂଘ ପରିସରରେ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିଥିଲେ। ସେହିପରି ପାରାଦୀପ ଆଦର୍ଶ ଥାନାରେ ଏସ୍ପି ନିମାଇଚରଣ ସେଠୀ, ଇପୋ ପରିସରରେ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ କେ ଜେ ପଟେଲ ପତାକା ଉତ୍ତୋଳନ କରିଛନ୍ତି। ତେବେ ଓଡ଼ିଶା ବିଦ୍ୟୁତ୍ ସଞ୍ଚାରଣ ନିଗମ ଲିମିଟେଡ୍ ପକ୍ଷରୁ ଡେପୁଟି ମ୍ୟାନେଜର ପୀତାମ୍ବରୀ ମହାପାତ୍ରଙ୍କ ନେତୃତ୍ୱରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ସେହିପରି ଭଦ୍ରକ ମହାବିଦ୍ୟାଳୟ ପଡ଼ିଆରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝି ଏହି ଉତ୍ସବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏହି ସଭାରେ ଉପସ୍ଥିତ ଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହାନ ଜାତୀୟତା ବୋଧ ଓ ଅମୂଲ୍ୟ ବଳିଦାନ ବ୍ରିଟିଶ ଶାସନ କବଳରୁ ଭାରତ। ସେହିପରି କେନ୍ଦୁଝର ପାଟନା ବ୍ଲକରେ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପୃଷ୍ଟି ଆଡଭୋକେଟ ସମ୍ପାଟନା ପ୍ରେସ କ୍ଲବର ମୁଁ ଆବାହକ ରହିଛି। ଆଜି 75ତମ ସ୍ୱାଧୀନତା ଦିବସ ଆମ ଭାରତବର୍ଷର ନିରାଡ଼ମ୍ବରପୂର୍ଣ୍ଣ ବିଳାସପୂର୍ଣ୍ଣ ପାଳନ ନ ହେଉଥିଲେ ମଧ୍ୟ କରୋନା ପରିପ୍ରେକ୍ଷୀରେ ତଥାପି ମଧ୍ୟ ଭାରତର ଯେଉଁ ସ୍ୱାଧୀନତା ଭାରତର ଜନସାଧାରଣ ପୂର୍ବ ଇତିହାସକୁ ମନେ କରି ଆଜିର ଦେଶର ଯେଉଁ ମହାନ ପର୍ବ ତାକୁ ମହାନନ୍ଦରେ ପାଳନ କରୁଛନ୍ତି। କରୋନା ପରିପ୍ରେକ୍ଷୀରେ ଯଦିଓ ଭିଡ଼ ସମାଗମର ଯଦି ବି ଟିକିଏ କିଛି କମ୍ ଅଛି, ତଥାପି ମନ ଭିତରେ ଲୋକଙ୍କ ହୃଦୟ ଭିତରେ ଯେଉଁ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି ତାଙ୍କୁ ସ୍ମରଣ କରୁଛନ୍ତି, ତେଣୁ ଆଜି ଆମ ପାଇଁ ଗୋଟେ ଗର୍ବର ଦିନ। କନ୍ଧମାଳ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ମଧ୍ୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ଏହି ଅବସରରେ ଅନେକ ସ୍ୱେଚ୍ଛାସେବୀ, ଶହୀଦ ପରିବାର ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ଇଲେକ୍ଟ୍ରୋନିକ ମିଡ଼ିଆର ଭାଇ ବନ୍ଧୁଗଣ ଏବଂ ସମସ୍ତେ ଏବଂ ବାରିଗୁଡ଼ାର ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କୁ ପ୍ରଶାସନ ତରଫରୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଏଇଟା ମୋର ମନେ ଅଛି, ଯେତେବେଳେ ଫାର୍ଷ୍ଟ ମୁଁ ଜଏନ୍ କରିଥିଲି ଅଗଷ୍ଟ 10, 2020ରେ, ଏଇଟା ମୋର ଦ୍ୱିତୀୟ ସ୍ୱାଧୀନତା ଦିବସ। ସେଦିନ ବି ଖାଲି ଥିଲା, ଯେହେତୁ ସମଗ୍ର ବିଶ୍ୱ କରୋନା ବର୍ତ୍ତମାନ କରୋନା ଭୀଷିକା ସହିତ ଲଢ଼ୁଛି, ଆଜି ମଧ୍ୟ ପୁରା ଖାଲି ଅଛି। ବଟ୍ ବହୁତ କିଛି ବଦଳିଛି ଏବଂ ବହୁତ କିଛି ବଦଳିବ ମାତ୍ର ସେ ଆଶା ଉଦ୍ଦୀପନା। ଏଇଠି ରହିଲା ବେଳେ, ଉପଖଣ୍ଡର ମାଜିଷ୍ଟ୍ରେଟ୍ ହେଲା ବେଳେ ମୁଁ ଯାଇକି ଦେଖିଛି, ଯେତେବେଳେ ଗାଲୱାନରେ ଶ୍ରୀପଦ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେଲେ, କିଛି ଦିନ ଆଗରୁ ପୁଣି କାଶ୍ମୀରରେ ଶ୍ରୀପଦ ସଞ୍ଜୟ କୁମାର ପ୍ରଧାନ ଶହୀଦ ହେଲେ, ଯେତେବେଳେ ସେମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଗଲି, ସେତେବେଳେ ମୁଁ ଗୋଟେ ଜିନିଷ ବୁଝିପାରିଲି, ସ୍ୱାଧୀନତା ବଟ୍ ସ୍ୱାଧୀନତାକୁ ବଜାୟ ରଖିବା, ସ୍ୱାଧୀନତାକୁ ସାଇତି ରଖିବା, ସ୍ୱାଧୀନତାକୁ ସୁରକ୍ଷିତ କରି ରଖିବା ଏବଂ ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁ, ଭଦ୍ରକରୁ ଶେଖ ଫୈଜାନ୍ କନ୍ଧମାଳରୁ ବିଜୟ କୁମାର ତାରୁଆ ଏବଂ କନ୍ଧମାଳରୁ